ଜଳ ଅଭାବରୁ ଚିନ୍ତାରେ ଚାଷୀ ପୁଅ। ଧାର କରଜ କରି ଋଣ କରିଥିବା ଚାଷୀ ଚାଷ ନହେଲେ ଋଣ କିପରି ସୁଝିବ, ନିଜ ପରିବାର କିପରି ଚଳାଇବ, ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି କେନ୍ଦୁଝରର ଚାଷୀ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ। ଚଳିତ ବର୍ଷର ମୌସୁମୀ ପ୍ରାୟତଃ ଡେରିରେ ଆସିଥିବା ବେଳେ ଦୀର୍ଘ ଦିନ ହେଲା ବର୍ଷାର ଦେଖାନାହିଁ। ଚାଷୀର ଚାଷ କାର୍ଯ୍ୟରେ ବିଳମ୍ବ ଘଟିଥିବା ବେଳେ ଏବେ ଚାଷୀ କୂଳ କେବଳ ବର୍ଷାକୁ ଚାତକ ପରି ଚାହିଁ ବସିଛନ୍ତି। କେନ୍ଦୁଝର ଜିଲ୍ଲାର ସମଗ୍ର ଘଟଗାଁ ବ୍ଲକର ଚାଷ ଜମିଗୁଡ଼ିକ ଜଳ ଅଭାବରୁ ଫାଟି ଆଁ କରିଥିବା ବେଳେ ଚାଷୀ କୂଳ ଏବେ ମୁଣ୍ଡରେ ହାତ ଦେଲେଣି। ବର୍ତ୍ତମାନ ସୁଦ୍ଧା ଚାଷ ବହୁ ପଛରେ ପଡ଼ିଯାଇଥିବା ଦେଖିବାକୁ ମିଳୁଥିବା ବେଳେ ରୁଆ ବିହୁଡ଼ା କାର୍ଯ୍ୟ କରିବା ତ ଦୂରର କଥା, ବହୁ ଚାଷୀ ଏଯାଏଁ ଜମିରେ ବିହନ ବୁଣି ନଥିବା ଦେଖାଦେଇଛି। କିଛି ଚାଷୀ ନିଜ ଜମିରେ ଧାନ ତଳି ରୁଆ କାର୍ଯ୍ୟ ସାରିଥିଲେ ମଧ୍ୟ ବର୍ଷା ଅଭାବରୁ ଧାନ ଗଛଗୁଡ଼ିକ ମରିବାକୁ ବସିଲାଣି। ମକା ସବୁ ଚହର ଖେଳୁଛି, ସେ ଗଛ ସବୁ ମରିଗଲା। ଆଉ ବିଲରେ ପାଣି ଆଦୌ ନାହିଁ, ତଳି ଗାଡ଼ି ସବୁ ମରିଗଲାଣି। ଚାଷ ଏ ବର୍ଷ କେମିତି କ'ଣ ହେବ? ଆମେ ଆଜ୍ଞା ଲୋନ୍ କରିଛୁ ବ୍ୟାଙ୍କରୁ, ଲ୍ୟାମ୍ପରୁ, ସେଗୁଡ଼ା ସୁଝିବା ପାଇଁ ଅକ୍ଷମ। କେମିତି ସୁଝିବୁ, କିପରି କିପରି ଏ ଚଳିତ ବର୍ଷ ଆମେ ଚଳିବୁ, ସେଥିପାଇଁ ଆଜ୍ଞା ଆମେ ମୁଣ୍ଡରେ ହାତ ଦେଇ ବସିଛୁ। ମୋର ଆଉ ଚାଷ ନାହିଁ, ବିଲ ଫାଟିଗଲା, ଆମେ କାନ୍ଦୁଛୁ ବସିକିରି। ଆଉ ଆମର ବେଡ଼ା ଜମି ଆଇଥିରୁ ଝର ବି ନାହିଁ, ଆଉ ଖାଲି ଗୁଳିଆ ମୁଳିଆ ହେଇ ପଡ଼ିଛି। ଆମେ ଯାଇନାହିଁ ବିଲକୁ ଏପର୍ଯ୍ୟନ୍ତ। ଆସି ଏଇ କିସ ଶ୍ରାବଣ ହେଲାନି, ଆଉ ଭୁଦ ମାସରେ କି ଆମ ଚାଷ ହବ? ଆମେ ବଞ୍ଚିବୁ ଯାଉ, ଆମେ ବସିକିରି କାନ୍ଦୁଛୁ। ତେବେ ଘଟଗାଁ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ନିରୁପାୟ ହୋଇ ଚାଷୀମାନେ ପୋଖରୀରୁ ପାଣି ଆଣି ସିଞ୍ଚନ କରୁଛନ୍ତି। ଅନ୍ୟପଟେ ଜମିଗୁଡ଼ିକ ଚାଷ ହୋଇ ନପାରିବାରୁ ଜମିଗୁଡ଼ିକରେ ଗାଈ ଗୋରୁ ଛେଳି ଏବେ ଚରୁଛନ୍ତି। ଆଉ ଏଭଳି ପରିସ୍ଥିତି ଯଦି ଆଗକୁ ଲାଗି ରହେ, ତେବେ ଧାର କରଜ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିବା ଚାଷୀମାନେ କିପରି ଋଣ ସୁଝିବେ, ଏହା ଏବେ ଚିନ୍ତାର କାରଣ ପାଲଟିଛି। ବର୍ଷା ତ ରଜରୁ ବର୍ଷା ନାହିଁ, ଟୋଟାଲ ଶୁଖିକିରି ସବୁ ବିଲ ଗଳି ସବୁ ଗଲାନି। ତଳି ପକେଇଥିନୁ, ତଳି ମରିକିରି ପଡ଼ିଲାନି, ଆଉ କିଛି ନାହିଁ। ବର୍ଷାର ଆଙ୍ଗ ବି ଦେଖାଉନି। ଟିଭିରେ ଆମେ ଦେଖୁଥିନୁ ଯେ ବର୍ଷା ହେବ ବୋଲିକିରି, ମୌସୁମୀ ଆସିବ, କିନ୍ତୁ ମୌସୁମୀ ବି ଏପର୍ଯ୍ୟନ୍ତ ନାହିଁ। ଆଉ ଲୋନ୍ କରିଛୁ, ଲ୍ୟାମ୍ପରେ ଲୋନ୍ କରାହେଇଛି, ବ୍ୟାଙ୍କରୁ ଲୋନ୍ କରାହେଇଛି, ସେ ପଇସାଟା କେମିତି ସୁଝିମୁ? ତେଣୁକରି ଆମେ ମୁଣ୍ଡରେ ହାତ ଦେଇକିରି ବସିଛୁ। ସବୁ ଆଜ୍ଞା ତଳା ଫଳା ସବୁ ମରିଗଲାନି, ଧାନ ମରିଗଲାଣି, ତଳା ପକେଇଛୁ ସବୁ ମରିଗଲା, ଗଜା ମରୁଡ଼ି ହେଇଗଲା। ବର୍ଷା ନାହିଁ, ରଜ ପରେ ବର୍ଷା ନାହିଁ। ଚାଷ ତ କିଛି ହେଇନି, ଆଉ କ'ଣ ହବ? ଆଉ କ'ଣ ଚଳିବୁ? ଲୋନ୍ ଆଣିଛୁ, କେମିତି ସୁଝିବୁ? ଇଏ କରି କେମିତି କରିବୁ? ଆମେ ଲ୍ୟାମ୍ପରୁ ଲୋନ୍ କରିଛୁ, ବ୍ୟାଙ୍କରୁ ଲୋନ୍ କରିଛୁ। ତେବେ ଆଗକୁ ଯଦି ବର୍ଷା ନ ହୋଇ ଏହିପରି ଶୁଖିଲା ପାଗ ରହେ, ତେବେ ଚାଷ କାମ କେମିତି ଆଗେଇବ, ଏନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ବର୍ଷାର ଦେଖା ନାହିଁ, ଚିନ୍ତାର ଚାଷୀ କୂଳ। ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ଯୋଗୁଁ ଠିକ୍ ସମୟରେ ଚାଷ କାର୍ଯ୍ୟ ହୋଇପାରୁନଥିବା ବେଳେ ଧାନ ବିଲ ସବୁ ଫାଟି